ମାନଚିତ୍ର ବିଷୟରେ ଉପକ୍ରମ ଭାଗ 3 ଇଣ୍ଟ୍ରୋଡକ୍ସନ୍ ଟୁ ମ୍ୟାପ୍ସ ପାର୍ଟ 3। ଆଜି ଆମେ ଜାଣିବା ଯେ ଡାହାଣ ବାମ କିପରି ମନେ ରଖିବା ଏବଂ ଆମେ କଥାବାର୍ତ୍ତା ହେଉଥିବା ଭାଷାରେ କୌଣସି ସ୍ଥାନ ପାଇଁ କିପରି ନିର୍ଦ୍ଦେଶ ଦିଆଯାଏ ଜାଣିବା। କାଲି ମୁଁ ପ୍ରଥମ ଥର ପାଇଁ ଗୋଟେ ବଡ଼ ସ୍ଥାନରେ ବୁଲିଲି। ନକ୍ସା ଥିଲା, ସେଥିପାଇଁ କିଛି ଅସୁବିଧା ହେଲାନି। हाय नेहा, हाय वंदना। ହାय अंशुमान। हाँ मोर भी किछि असुविधा हलानी नहले सेई पिला अरुण परी आमे भी हजि जाइथांते। कौन हिला? किए हजिगला आउ कोठी हजिगला? କାଲି ଆମେ ମନୋରଞ୍ଜନ ପାର୍କକୁ ଯାଇଥିଲୁ। ସେଠି ଗୋଟେ ପିଲା ହଜି ଯାଇଛି ବୋଲି ଘୋଷଣା କରାଯାଉଥିଲା। ଆମେ ଦୁହେଁ ସେଇ ପାର୍କରେ ଅଲଗା ଅଲଗା ବୁଲିଲୁ, କିନ୍ତୁ ନକ୍ସା ଥିବାରୁ ଗୋଟେ ସ୍ଥାନରେ ଏକାଠି ହେଇଗଲୁ। କାଲି ଆମେ ଆମ ଦିଗ ବିଷୟରେ ଭଲ ଅଭ୍ୟାସ ବି କରିଦେଲୁ। वाह, तमे मते टिके सिखै परिबो कि? मु बाम डाहाण ठीक भाबरे बुझी पारुनी। निश्चय, चल प्रथमे आइसक्रीम खाइबा। ଡାହାଣକୁ ଦେଖ, ସେପଟେ ଆଇସ୍କ୍ରିମ ବାଲା ଅଛି। कोठी? मते तो कहीं देखा जाउनी। କାରଣ ତୁମେ ଭୁଲ ଦିଗକୁ ଦେଖୁଛ। ମୁଁ ତୁମକୁ ଡାହାଣକୁ ଦେଖିବା ପାଇଁ କହିଲି, ଯେତେବେଳେ କି ତୁମେ ବାମକୁ ଦେଖୁଛ। अरे मु तो तमको सेई कथा कहूची। मु बाम डाहाण किछि ठीक रे बुझी पारुनी। ଏଥିରେ ଚିନ୍ତା କରିବାର କ'ଣ ଅଛି? देख मु कहूची, तुमे सेई हाथ को टेक जो हाथरे तुमे लेखुछ। सेथिरे कोन हबो? मु तो एई हातरे लेखे। एहार अर्थ तुमे डाहाण हाथरे लेख। आरथर को जदि तुमको डाहाण को देखिबा को कहा जाए ताले एही हाथ विषय चिंता करिबो जेउ हाथरे तुमे लेखुछ आउ सेई दिग को देखिबो। ठीक एमिति जेतेबेले केही तुमको बाम को देखिबा पई कहिबो तेबे तुमे जेउ हाथरे लेख नाही सेई हाथ विषय भाबिबो। ଏଇଟା ତ ଭଲ ଉପାୟ, କିନ୍ତୁ ମୁଁ ଆଉ ଗୋଟେ ଉପାୟ ଜାଣିଛି ଯେଉଁଥିରେ ବାମ ଡାହାଣ ମନେ ରଖିପାରିବା। ନିଜର ଦୁଇ ହାତ ଉପରକୁ ଉଠାଅ ଆଉ ଆଙ୍ଗୁଠି ଗୁଡ଼ିକୁ ଆକାଶ ଆଡ଼କୁ ରଖ ଏବଂ ଦୁଇ ଆଙ୍ଗୁଠିକୁ ଏମିତି ଖୋଲ ଯେମିତି ଏହା ପରସ୍ପର ଦିଗରେ ରହିବ। ତୁମେ ନିଜ ହାତରେ ଇଂରାଜୀ ଅକ୍ଷର ଏଲ୍ ଦେଖିପାରୁଛ? हाँ, एई हातरे एल लेखा ହେଇଛି। ଏଲ୍ ର ଅର୍ଥ ହେଉଛି ଲେଫ୍ଟ, ଅର୍ଥାତ୍ ବାମ। ଯେଉଁ ହାତରେ ତୁମକୁ ଏଲ୍ ଲେଖା ହେଇଥିବାର ଦେଖାଯାଏ ତାହା ହେଉଛି ତୁମର ବାମ ପଟ ବା ଲେଫ୍ଟ। ओ एबे बुझिली। एबे मु चेष्टा करिबी। मु एई हातरे लेखे, ता माने एईटा होउची मोर डाहाण हात एवं आइसक्रीम वाला मोर डाहाण पटे ठिया ହେଇଛି, ता माने मते एई पटे देखिबार अछि। अरे हाँ, आइसक्रीम वाला तो सेठी ठिया ହେଇଛି। एबे बुझिगली, ये तो बहुत सहज। आइसक्रीम बहुत भल थिला। एथर चाल पार्क फेरी जिबा। ହଁ, ଆଇସ୍କ୍ରିମ ଭଲ ଥିଲା, କିନ୍ତୁ ପାର୍କକୁ ଯିବାନି। ଏଇ ପାଖରେ ଗୋଟେ କଲୋନୀରେ ଗୋଟେ ସୁନ୍ଦର ପୋଖରୀ ଅଛି। ସେଥିରେ ବହୁତ ସୁନ୍ଦର ସୁନ୍ଦର ମାଛ ପାଳନ କରାଯାଇଛି। ଚାଲ ସେସବୁ ଦେଖିବା। ओ माछ, मते तो माछ देखिबाकू बहुत भल लागे। मु एबे प्रथम मोड़रे जाउची। ना ना आयुष्मान, तुमे भूल रास्ता रे जाउछ। आमुको ए रास्तार द्वितीय डाहाण गली रे जिबार अछि। सेया तो करूची। देख, मु प्रथम डाहाण मोड़रे गली। एबे जेतेबेले आउ गोटिए डाहाण मोड़ आसीबो, तापरे मु द्वितीय डाहाण मोड़रे जिबी। ନା ଆୟୁଷ୍ମାନ, ଫେରି ଆସ। ମୁଁ ତୁମକୁ କହୁଛି ଦ୍ୱିତୀୟ ବାମ ଗଳିର ଅର୍ଥ କ'ଣ? पळे आसली। एबे कुह। ଦେଖ, ଯେତେବେଳେ ଆମେ କହିବା ଦ୍ୱିତୀୟ ଗଳି, ତାର ଅର୍ଥ ହେଲା ପ୍ରଥମ ଗଳି ଛାଡ଼ି ଦ୍ୱିତୀୟ ଗଳିରେ ଯିବା। ଠିକ୍ ଏମିତି ଯେତେବେଳେ ଆମେ କହୁ ଦ୍ୱିତୀୟ ଡାହାଣ ଗଳି, ତାହାର ଅର୍ଥ ପ୍ରଥମ ଡାହାଣ ଗଳି ଛାଡ଼ି ତାପର ଗଳିରେ ଯିବା। ताहले तुमको कहिबार थिला जे प्रथम डाहाण मोड़ छाड़िकी द्वितीय डाहाण मोड़रे जिबार थिला। ହଁ, ଏମିତି ମଧ୍ୟ କହିପାରିବା, କିନ୍ତୁ ଏମିତି କହିବା ଲମ୍ବା ହେଇଯିବ। ତେଣୁ ଦ୍ୱିତୀୟ ଡାହାଣ ମୋଡ଼, ତୃତୀୟ ବାମ ମୋଡ଼ ଏମିତି କୁହାଯାଏ। देख, एहा प्रथम बाम मोड़ तुमे जोउथिरे जाइथिल। तुमे सेठी न बुली सीधा एही रास्ता रे आगु को जिब। जेउठी द्वितीय डाहाण गली पड़िबो सेठी आमे बुली जिबा। एठी तो बहुत बढ़िया लागुची। ଆୟୁଷ୍ମାନ, ଏହି ମ୍ୟାପ୍କୁ ଦେଖ। ଧରିନିଅ ତୁମେ ଏଇଠି ଠିଆ ହେଇଛ। ଯଦି ତୁମେ କୌଣସି ଦ୍ୱିତୀୟ ବାମ ଏବଂ ତୃତୀୟ ଡାହାଣ ବୁଲାଣିରେ ଯିବାକୁ କହିବ, କେମିତି ଯିବ? देख, मु सीधा जिबी। एईटा होची प्रथम बाम बुलाणी, तेणु मु एठी बुलिबी नाही। एठू आगु को जिबी।
ଏବେ ଆସିଲା ଦ୍ୱିତୀୟ ବାମ ବୁଲାଣି। ମୁଁ ଏଇଠି ହିଁ ବୁଲିଯିବି। ଏବେ ଏହି ରାସ୍ତାରେ ମୋତେ ତୃତୀୟ ବାମ ବୁଲାଣି ଯିବାର ଅଛି। ଏଇଟା ହେଉଛି ପ୍ରଥମ ବାମ ମୋଡ଼, ଏଇଟା ହେଉଛି ଦ୍ୱିତୀୟ ବାମ ମୋଡ଼ ଏବଂ ଏବେ ଆସିଲା ତୃତୀୟ ବାମ ମୋଡ଼। ମୁଁ ଏଇ ବୁଲାଣିରେ ବୁଲିଯିବି। ଭେରି ଗୁଡ୍ ଆୟୁଷ୍ମାନ। ତେବେ ଆଜି ଆମେ ତୁମକୁ ଦୁଇଟି କଥା କହିଲୁ। ହଁ, ପ୍ରଥମେ ମୁଁ ବାମ ଡାହାଣ ମନେ ରଖିବା ଟ୍ରିକ୍ ଶିଖିଗଲି। ଏବଂ ଦ୍ୱିତୀୟରେ ମୁଁ ପ୍ରଥମ ଗଳିରେ ନ ଯାଇ ତୃତୀୟ ଡାହାଣ ମୋଡ଼ କେମିତି ନେବ, କେମିତି କୁହନ୍ତି, ତାହା ବୁଝିଗଲି।